ବନ୍ଧୁଗଣ, 5000 ବର୍ଷ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଣିଷର ଜୀବନ ବର୍ବାଦ ହେବାର ତିନୋଟି କାରଣ କହିଥିଲେ ଏବଂ ଆଜି ଯେତେ ମଧ୍ୟ ଲୋକ ଜେଲରେ ଅଛନ୍ତି, ଏହି ତିନୋଟି କାରଣ ପାଇଁ ସଜା ଭୋଗୁଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଥିବା ତିନୋଟି କାରଣକୁ ଏକ ଛୋଟ କାହାଣୀ ମାଧ୍ୟମରେ ଜଣାଇବି। ଯଦି ଆପଣ ଭିଡ଼ିଓକୁ ଧ୍ୟାନର ସହ ଦେଖିଦେବେ, ତେବେ ଆପଣ ବୁଝିପାରିବେ ଯେ ଏହି ତିନୋଟି କାରଣ ପାଇଁ ହିଁ ଜୀବନ ବର୍ବାଦ ହୋଇଥାଏ ଏବଂ ଆପଣ ନିଜକୁ ନଜର କରି ଦେଖିବେ ଯେ ଆପଣ ମଧ୍ୟ ଏହିସବୁ ଭିତରେ ନାହାନ୍ତି ତ। ଯଦି ଅଛନ୍ତି, ତେବେ ସାବଧାନ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବନ୍ଧୁଗଣ, ଜଣେ ସନ୍ନ୍ୟାସୀ ନିଜର ସମସ୍ତ ଇଚ୍ଛା, ଆଗ୍ରହ, ଘର ସମ୍ପତ୍ତି ଛାଡ଼ି ଦେଇ ହିମାଳୟ ଚାଲିଗଲେ। ସମସ୍ତ ସାଂସାରିକ କାର୍ଯ୍ୟକୁ ଭୁଲି ଯାଇ ସେ ତପସ୍ୟାରେ ଲାଗି ରହିଲେ ଏବଂ ସେଥିରେ ସେ ବହୁତ ଖୁସି ଥିଲେ। ଦିନେ ଜଣେ ରାଜା ତାଙ୍କ ପାଖକୁ ଆସିଥିଲେ, ଯିଏକି ଅତ୍ୟନ୍ତ କ୍ରୋଧୀ ଏବଂ କ୍ରୂର ଥିଲେ। କିନ୍ତୁ ଯେବେ ତାଙ୍କର ସନ୍ନ୍ୟାସୀଙ୍କ ସହ ଦେଖା ହେଲା, ତାଙ୍କର ମନ ଶାନ୍ତ ହୋଇଗଲା ଏବଂ ସେ ଖୁସି ଅନୁଭବ କଲେ। ସେ ସନ୍ନ୍ୟାସୀଙ୍କୁ ତାଙ୍କ ଦରବାରକୁ ଡାକି ଭୋଜନ ଦେଇଥିଲେ। ଭୋଜନ କରିସାରି ଯେବେ ସନ୍ନ୍ୟାସୀ ଚାଲିଯିବା ପାଇଁ ବସିଲେ, ସେତେବେଳେ ରାଜା କହିଲେ, "ଆପଣ ଆମ ବଗିଚାରେ ସବୁଦିନ ପାଇଁ ରହିପାରିବେ। ମୁଁ ଆପଣଙ୍କ ସମସ୍ତ ଦରକାରୀ ଜିନିଷ ଯୋଗାଇ ଦେବି।" ସନ୍ନ୍ୟାସୀ ରାଜାଙ୍କ କଥାକୁ ସ୍ୱୀକାର କରିନେଲେ ଏବଂ ବଗିଚାରେ ରାଜାଙ୍କ ପାଇଁ ଏକ କୁଡ଼ିଆ ଘର ତିଆରି କରାଗଲା। ସନ୍ନ୍ୟାସୀ ସେହି ଘରେ ରହିଲେ। ରାଜା ପ୍ରତିଦିନ ତାଙ୍କର ସେବା କରିବାକୁ ଆସୁଥିଲେ। ଦିନେ ରାଜା ପଡ଼ୋଶୀ ରାଜ୍ୟକୁ ଚାଲିଗଲେ ଏବଂ ରାଣୀକୁ ସନ୍ନ୍ୟାସଙ୍କ ସେବା କରିବାକୁ ନିର୍ଦ୍ଦେଶ ଦେଇଗଲେ। ରାଣୀ ପ୍ରତିଦିନ ରୋଷେଇ କରି ସନ୍ନ୍ୟାସଙ୍କ ପାଇଁ ପଠାଇ ଦେଉଥିଲେ। ଦିନେ ସ୍ୱଳ୍ପ ବିଳମ୍ବ ହେବାରୁ ସେଦିନ ସନ୍ନ୍ୟାସୀ ବହୁତ କ୍ରୋଧିତ ହୋଇଯାଇଥିଲେ। ସେବକ ଜଣକ କ୍ଷମା ମାଗିବା ପରେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ବହୁତ ରାଗିଥିଲେ। ତା କିଛି ଦିନ ପରେ ଦିନେ ରାଣୀ ଗାଧୋଇବା ପାଇଁ ଚାଲିଗଲେ ଏବଂ ସନ୍ନ୍ୟାସୀଙ୍କ ଭୋଜନ ପଠାଇବା ପାଇଁ ଭୁଲିଗଲେ। ସନ୍ନ୍ୟାସୀ ବହୁତ ଅପେକ୍ଷା କରିଥିଲେ, ମାତ୍ର ଯେବେ ଭୋଜନ ଆସିଲା ନାହିଁ ତ ସେ ଭାବିଲେ, "ମୁଁ ନିଜେ ଯାଇ ଦେଖେ।" ସନ୍ନ୍ୟାସୀ ମହଲରେ ପହଞ୍ଚିଲେ। ହଠାତ୍ ସନ୍ନ୍ୟାସୀଙ୍କ ନଜର ରାଣୀ ଉପରେ ପଡ଼ିଲା। ସେ ରାଣୀର ଅଦ୍ଭୁତ ରୂପକୁ ଦେଖି ଚକିତ ହୋଇଯାଇଥିଲେ। ରାଣୀର ସୁନ୍ଦରତା ସନ୍ନ୍ୟାସୀଙ୍କ ମନରେ ରହିଯାଇଥିଲା। ସେ ଖାଇବା ପିଇବା ଛାଡ଼ି ଦେଇ କୁଡ଼ିଆରେ ହିଁ ପଡ଼ି ରହିଲେ। ତା କିଛି ଦିନ ପରେ ରାଜା ପୁଣି ଫେରି ଆସିଲେ ଏବଂ ସେ ସନ୍ନ୍ୟାସୀଙ୍କ ପାଖକୁ ଆସିଥିଲେ। ସନ୍ନ୍ୟାସୀ ତାଙ୍କୁ କହିଥିଲେ, "ରାଜା, ମୁଁ ଆପଣଙ୍କ ରାଣୀର ଅଦ୍ଭୁତ ସୁନ୍ଦରତାର ମୋହରେ ପଡ଼ିଯାଇଛି ଏବଂ ମୋ ରାଣୀଙ୍କ ବିନା ବଞ୍ଚିପାରିବିନି।" ରାଜା ତାଙ୍କୁ ମହଲକୁ ନେଇଯାଇଥିଲେ ଏବଂ ରାଣୀକୁ ସନ୍ନ୍ୟାସଙ୍କୁ ଦେଇ ଦେଇଥିଲେ। ରାଣୀକୁ ନେଇ ଯେତେବେଳେ ସନ୍ନ୍ୟାସ କୁଡ଼ିଆ ଘର ପାଖରେ ପହଞ୍ଚିଲେ ତ ରାଣୀ ସନ୍ନ୍ୟାସଙ୍କୁ କହିଲେ, "ଆମେ ରହିବା ପାଇଁ ଘର ନାହିଁ।" ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଥିଲେ, "ଆମେ ରହିବା ପାଇଁ ଘର ଏବଂ କିଛି ସାମଗ୍ରୀ ଦରକାର।" ରାଜା ତାଙ୍କୁ ସବୁ କିଛି ଯୋଗାଇ ଦେଇଥିଲେ। ତାପରେ ସନ୍ନ୍ୟାସୀ ଏବଂ ରାଣୀ ନୂଆ ଘରକୁ ଚାଲିଗଲେ। ରାଣୀ ନୂଆ ବସ୍ତ୍ର ଏବଂ ଗହଣା ପିନ୍ଧି ବସିଥିଲେ। ସନ୍ନ୍ୟାସୀ ତାଙ୍କ ପାଖକୁ ପାଖକୁ ଆସୁଥିଲେ। ସେତେବେଳେ ରାଣୀ ତାଙ୍କୁ କହିଲେ, "ଆପଣ ଜାଣିପାରୁଛନ୍ତି ଆପଣ କ'ଣ ଥିଲେ ଏବଂ କ'ଣ ହୋଇଗଲେ? ଆପଣ ଜଣେ ମହାନ ସନ୍ନ୍ୟାସୀ ଥିଲେ, କିନ୍ତୁ ଆଜି ଆପଣ ନିଜର କାମନାରେ ମୁଗ୍ଧ ହୋଇ ମୋର ଗୁଲାମ ହୋଇଗଲେ।" ଏହା ଶୁଣି ସନ୍ନ୍ୟାସୀ ଚିନ୍ତିତ ହୋଇପଡ଼ିଲେ ଏବଂ ଭାବିଲେ, "ମୁଁ ସମସ୍ତ ସୁଖ ସୁବିଧା, ମୋହମାୟାକୁ ଛାଡ଼ି ଦେଇ ଶାନ୍ତି ପାଇଁ ହିମାଳୟ ଚାଲି ଯାଇଥିଲି। ମୋତେ ଜଙ୍ଗଲରେ ଠିକ୍ ସମୟରେ ଖାଇବାକୁ ମିଳୁନଥିଲା। ହେଲେ ଆଜି ମୁଁ ଏ କ'ଣ କରୁଛି?" ସେ ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରି କହିଥିଲେ, "ରାଣୀ, କ୍ଷମା କରିବ। ମୁଁ ଏବେ ହିଁ ଆପଣଙ୍କୁ ରାଜାଙ୍କ ପାଖରେ ଛାଡ଼ିଦେବି। ଏଠାରେ ସମସ୍ତ ସୁଖ ସୁବିଧା ପାଇଲି ଏବଂ ଏସବୁର ମୋହରେ ଫସିଗଲି ଏବଂ ଏସବୁ ପାଇବାର ଲୋଭ ବଢ଼ିଲା। ଯେବେ ଏସବୁ ପାଇଲି ନାହିଁ ତ କ୍ରୋଧ ବଢ଼ିଲା।" ବନ୍ଧୁଗଣ, ଠିକ୍ ଏହି କଥା ଭଗବତ ଗୀତାରେ 16 ନମ୍ବର ଅଧ୍ୟାୟର 21 ନମ୍ବର ଶ୍ଲୋକରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ କହିଛନ୍ତି ଯେ ନର୍କର ତିନୋଟି ଦ୍ୱାର ଏବଂ ଏସବୁ ହେଉଛି ଲୋଭ, କ୍ରୋଧ ଏବଂ କାମନା। ବନ୍ଧୁଗଣ, ଆଜିର ସମୟରେ ଯେତେ ମଧ୍ୟ କ୍ରାଇମ୍ ହେଉଛି, ତାଙ୍କର ଏହି ତିନୋଟି ହିଁ ମୁଖ୍ୟ କାରଣ। ଯଦି ଜଣେ ସନ୍ନ୍ୟାସୀ ଏଥିରେ ଫସି ଯାଉଛନ୍ତି, ତ ଆମେ ତ ସାଧାରଣ ମନୁଷ୍ୟ। ତେଣୁ ଆମକୁ ଏହାଠାରୁ ଦୂରରେ ରହିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।